ମୁମ୍ବାଇରେ ପ୍ରବଳ ବର୍ଷା ହି କାରଣ ସହରର ସ୍ଥିତି ବେହାଲ ହୋଇଛି। ରେଳ ଟ୍ରାକ୍ ସମେତ ରାସ୍ତାଘାଟ ଚାରିଆଡ଼େ ଚଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ବର୍ଷା ଥମିବାର ନାଁ ନେଉନି। ସେପଟେ ଆଜି ପାଇଁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି ହୋଇଛି। ଏଥିସହ ମୁମ୍ବାଇ ପ୍ରଶାସନ ଲୋକଙ୍କ ଘରେ ରହିବାକୁ ଅନୁରୋଧ କରିଥିବା ବେଳେ ସ୍କୁଲ କଲେଜଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ମୁମ୍ବାଇର ବହୁ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ରାସ୍ତା ଉପରେ 3-4 ଫୁଟ ଉଚ୍ଚର ପାଣି ବୋହୁଛି। ଏଥିପାଇଁ ସହରରେ ବିଭିନ୍ନ ଅଞ୍ଚଳରେ ଟ୍ରାଫିକ୍ ଜାମ୍ ମଧ୍ୟ ଲାଗିଛି। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।